ଆହୁରି ପାଖରେ କୁହ। ଇଆଡ଼େ ଟିକେ ଦେଖିଲ, ଏଇଠି ଆଈ ପଢ଼ୁନି, ଏଇଠି ଏଇଠି ଚେକ୍ କର, ଆଈ କାଇଁ ପାଠ ପଢ଼ୁନି? ଏ ଦେଖେ ନଟି ହଉଛି, ଆଈ ଜମାରୁ ପଢ଼ୁନି, କହ ପଢ଼ିବ। ଏ ବାପରେ, ହଁ କିଛି ଜାଣିନି, କିଏ ଗୋଲ କଲା? ଜଲ୍ଦି ପଢ ଆପଲ କବି। ହଁ ମାନେ କଦ ଓହୋ, ଓକେ ଓକେ ଓକେ। ଏ ପଢ଼ୁନି ଯେ ଆଈ, ଖିଚିବେ ନା ନା, ହଜୁର ହଁ। ଏ ଦେଖ ଆପଲ କହୁନି, ଏଫର ଆପଲ କହ, ୱାନ୍ ଟୁ ଡାକ କର, ଡାକ ଇଆଡ଼େ ଦେଖିଲେ ହବ, ଏଇଠି ଦେଖ ତ। କିଛି ଜାଣିନି, ପଢ ପଢ।